ମୁଁ ଗୀତାଞ୍ଜଳି। ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଫୁଲକୋବି ଆଳୁ ଭାଜିବି। ବାସ୍ତବରେ ମୁଁ ଗୋଟେ କଥା ବୁଝିପାରୁନି, ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓ ଦେଖନ୍ତି ସମସ୍ତେ, ହେଲେ ଛୋଟ ୟୁଟ୍ୟୁବରମାନଙ୍କର ଭିଡ଼ିଓ ଆସିଲେ ସ୍କିପ୍ କରିଦିଅନ୍ତି କ'ଣ ପାଇଁ କେଜାଣି? ମୋ ପରି ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର କାମ ଦିନସାରା କିଛି ନା କିଛି କାମରେ ଘରେ ବ୍ୟସ୍ତ ରୁହନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଖରାବେଳେ ଝିଅର ବାବା ଆସିଥିଲେ ଦୋକାନରୁ ଘରକୁ ଖାଇବା ପାଇଁ। ମୁଁ ଝିଅର ଯେତେ ଯତ୍ନ ନେଲେ ମଧ୍ୟ ତାଙ୍କ ମନକୁ ଯାଏନି। ସେ ପୁଣି ସବୁବେଳେ ଆଉ ଥରେ ଝିଅକୁ ସଜ କରିଦିଅନ୍ତି। ଏ ବାବାମାନେ ଝିଅମାନଙ୍କୁ ଏତେ ଭଲ ପାଆନ୍ତି ଯେ କହିଲେ ନ ସରେ। ପୂର୍ବରୁ ତ ଭିଡ଼ିଓ କରିନଥିଲି କେମିତି ଦେଖାଯାଉଥିଲା ଝିଅ, ହେଲେ ଏବେ ଦେଖନ୍ତୁ କେମିତି ଦେଖାଯାଉଛି ଝିଅ। ରାତିର ଖାଇବାରେ ଦେଇ ଆଜି ବନେଇଥିଲି ସୂକ୍ଷ୍ମ ଖାଦ୍ୟ ସିମେଇ। ମୁଁ ମନ୍ଦିରରୁ ଆସିବା ପରେ ରୁଟି କରୁଥିଲି। ଝିଅ ତ ମୋତେ ଏଠି ଜମା ରୁଟି କରେଇ ଦଉନି। ସବୁ କାମ କହୁଛି ମାମା ମୋତେ ଦିଅ ମୁଁ କରିଦେବି। ରହିଲି, ଜୟ ଜଗନ୍ନାଥ।